ବସି ବସିକି ବିରକ୍ତ ହଉଥିଲୁ। ଭାବିଲୁ ଗୋଟେ ଫିଷ୍ଟ କରିବୁ ବୋଲି। ଦେଖ ପୁନର କି ଖୁସି ଗୁପଚୁପ୍ ଖାଇବା ପରେ ଆଳୁ ପିଆଜ ଧୋଇ ପୂଜା ଚୁନ୍ ଚୁନ୍ କରି କାଟିଦେଲା। ତାପରେ ମୁଁ ଆଳୁ ଗୁଡ଼ାକୁ ନେଇକି ପ୍ରେସର ଭିତରେ ପୁରେଇଦେଲି। ଆରେ ସିଝିବା ପାଇଁ ମୁଁ। ତାପରେ ଆରମ୍ଭ ହେଇଗଲା ସାଂସ୍କୃତିକ କାର୍ଯ୍ୟକ୍ରମ। ହେଇ ଦେଖ ଆଲୋ ଆଉ ଆଳୁ ଅଛିଟି। ତାପରେ ଆମେ ମଇଦାନକୁ ପଳେଇ ଆସିଥିଲୁ ଗୁପଚୁପ୍ ଛାଣିବା ପାଇଁ। ଦେଖ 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 ମୋ ଭାଇକି ଦେଖ କେମିତି ମୋତେ କାମରେ ସାହାଯ୍ୟ କରୁଛି ବାଦାମ ଛଡ଼େଇବାରେ। ତାପରେ ଆଳୁ ମସଲାଟା ପ୍ରସ୍ତୁତ କରିଦେଇଥିଲି। ଅପେକ୍ଷାର ଘଟିଥିଲା ଅନ୍ତ। ଆଉ ମୁଁ ପିଲାମାନଙ୍କ ପାଇଁ ନେଇ ଆସିଥିଲି ଟେଷ୍ଟି ଟେଷ୍ଟି ଗୁପଚୁପ୍। ପିଲାମାନଙ୍କର ଖୁସି କହିଲେ ନ ସରେ। ଗୁପଚୁପ୍ ଖାଉଛନ୍ତି ବା। ଫାଇନାଲି ଆମେ ଆମ ଫିଷ୍ଟକୁ ଏଇଠି ଏଣ୍ଡ କରୁଛୁ। ବାଏ, ଥ୍ୟାଙ୍କ